କଥାରେ ଅଛି କୋଟିପତି ଭଉଣୀ ଥିଲେ ଭାଇ କେବେ ଉପାସ ମରେନି, କିନ୍ତୁ କୋଟିପତି ଭାଇ ଥିଲେ ଗରିବ ଭଉଣୀର ଖବର କେହି ବି ରଖନ୍ତିନି। ହୁଏତ କେବେ ତୁମ ଦୁଆରକୁ ଆସିଲେ ଭାଉଜ ଭାବିବେ କି ମାଗିବା ପାଇଁ ଆସିଛି, ଅଥଚ ଯଦି ଭାଇ କେବେ ମନ ଦୁଃଖ କରିକି ଭଉଣୀ ଦୁଆରକୁ ଆସିଥାଏ ନା, ଭଉଣୀ ନିଜ ଶେଷ ପାରୁ ପର୍ଯ୍ୟନ୍ତ ଚେଷ୍ଟାଟା ନିଜ ଭାଇ ପାଇଁ କରିଥାଏ। ନିଜ ସ୍ୱାମୀ ପାଖରେ ଲଢିଥାଏ କି ମୋ ଭାଇକୁ ସାହାଯ୍ୟ କର, ମୋ ଭାଇକୁ ଦିଅ। ଅଥଚ ସେ ଭାଉଜଙ୍କ ମୁହଁରୁ କେବେ ବାହାରି ନଥାଏ କି ତୁମ ଭଉଣୀଙ୍କର ଆଜି ନାହିଁ, ଅସୁବିଧା ଅଛି, ତାଙ୍କୁ ସାହାଯ୍ୟ କର ବୋଲିକି। କଥାଟା କିଛି ଜଣଙ୍କୁ ବାଧିପାରେ, କିନ୍ତୁ ଏଇଟା ହେଲା ଅପ୍ରିୟ ସତ କଥା। ଆଜିକାଲିକା ଯୁଗରେ ବି ନା ବହୁତ ଘରେ ଏମିତି ଅଛି ଯୋଉ ଘରେ ନା ଭାଉଜ ମାନେ କେବେ ଚାହାନ୍ତି ନାହିଁ କି ଯେ ନଣନ୍ଦ ମାନେ ତାଙ୍କ ଘରୁ ଗୋଟେ ଆଠଣା ପଇସାର ଜିନିଷ ବି ନଉନ୍ତି। ସେମାନେ ଭାବନ୍ତି ଏ ଘର ଉପରେ, ଏ ପରିବାର ଉପରେ କେବଳ ତାଙ୍କର ହିଁ ଅଧିକାର ଅଛି। ବାହା ହେଇସାରିବା ଝିଅଙ୍କର ତ ସେ ପରିବାର ଉପରେ କିଛି ଅଧିକାର ହିଁ ନାହିଁ, ଯେଉଁଟା କି ତାଙ୍କ ବାପ ଘର ଥିଲା।